ଅଭିନନ୍ଦନ ଓ ଶୁଭେଚ୍ଛା। ଲେଖକ ନନ୍ଦିନୀ ଶତପଥୀ। ମନୋଜ ବାବୁଙ୍କ ସମ୍ପର୍କରେ ସ୍ୱାଗତ ଗ୍ରନ୍ଥରେ କିଛି ଲେଖିବା ପାଇଁ ମୋତେ କହିଛନ୍ତି। ମନୋଜ ବାବୁ କଟକରେ ପାଠ ପଢ଼ୁଥିବା ବେଳୁ ତାଙ୍କୁ ମୁଁ ଜାଣିଛି। ତାଙ୍କ ସହିତ ମୋର ଭାଇ ଭଉଣୀ ସମ୍ପର୍କ। ମୁଁ ତାଙ୍କର ଅପା ଏବଂ ସେ ମୋର ମନୋଜ। ବୋଧହୁଏ ତାଙ୍କର ପ୍ରଥମ ବହି ସମୁଦ୍ରର କ୍ଷୁଧା ମୁଁ ପଢ଼ିଥିଲି। ତାହା ମୋତେ ଏପରି ଭଲ ଲାଗିଲା ଯେ ମୋ ବାପା କାଳିନ୍ଦୀଚରଣ ପାଣିଗ୍ରାହୀଙ୍କୁ ତାହା ନେଇ ଦେଖାଇଲି ଏବଂ ସେ ମଧ୍ୟ ତାହା ପଢ଼ି ଖୁବ୍ ଆନନ୍ଦିତ ହୋଇ ଲେଖକଙ୍କୁ ଆମ ଘରକୁ ଡାକିବାକୁ କହିଲେ। ମନୋଜ ବାବୁ ବହୁବାର ଆମ ଘରକୁ ଆସିଛନ୍ତି ଏବଂ କାଳିନ୍ଦୀ ବାବୁଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି, ପ୍ରଶଂସା ଶୁଣିଛନ୍ତି। ତା ପରଠାରୁ ଆଜି ପର୍ଯ୍ୟନ୍ତ ମନୋଜ ବାବୁଙ୍କ ଲେଖା ଅବ୍ୟାହତ ରହିଛି। ବହୁ ଗଳ୍ପ, ଉପନ୍ୟାସ, କବିତା ତଥା ସ୍ତମ୍ଭ ଲେଖା ତାଙ୍କର ପ୍ରକାଶିତ ହୋଇଛି। କେତୋଟି ବହି ମଧ୍ୟ ଇଂରାଜୀରେ ବାହାରିଛି। ବହୁ ସମ୍ମାନର ସେ ଅଧିକାରୀ ହୋଇଛନ୍ତି। ଆଜି ପୁଣି ବାଲେଶ୍ୱରବାସୀଙ୍କ ଦ୍ୱାରା ଅଭିନନ୍ଦିତ ହେବାକୁ ଯାଉଛନ୍ତି। ଏହି ଅବସରରେ ମୁଁ ଆଉ ତାଙ୍କ କୃତି ବିଷୟରେ ଅଧିକ କ'ଣ ଲେଖିବି। ପ୍ରାୟ ସବୁ ବହି ତାଙ୍କର ମୁଁ ପଢ଼ିଛି। ଅବଶ୍ୟ ଅବସ୍ଥା ଅନୁସାରେ ତାଙ୍କ ଲେଖାର ଢଙ୍ଗ ମଧ୍ୟ ବଦଳି ଯାଇଛି। ପଣ୍ଡିଚେରୀ ଗଲାପରେ ଯାହା ସବୁ ଲେଖିଛନ୍ତି ଓ ଲେଖୁଛନ୍ତି ସେସବୁର ଏକ ଅନ୍ତର୍ନିହିତ ଉଚ୍ଚ ମାର୍ଗର ଦର୍ଶନ ରହିଛି। ସବୁ ଲୋକ ହୁଏତ ତାଙ୍କର ଲେଖା ବୁଝି ନପାରନ୍ତି, କିନ୍ତୁ ଯେଉଁମାନେ କିଛି ମାତ୍ରାରେ ତାଙ୍କ ସ୍ତରକୁ ଯିବାକୁ ଚେଷ୍ଟା କରୁଛନ୍ତି ସେମାନେ ବୁଝିପାରିବେ। ମୁଁ ଆଶା କରୁଛି ଆପଣଙ୍କର ଏହି ଅଭିନନ୍ଦନ ଗ୍ରନ୍ଥ ମନୋଜଙ୍କର କୃତି ସମ୍ପର୍କରେ ସମୃଦ୍ଧ ହୋଇ ଓଡ଼ିଶାର ପାଠକ ପାଠିକାଙ୍କୁ ଆନନ୍ଦ ଦେବ। ଆପଣମାନଙ୍କ ସହିତ ଏହି ଅବସରରେ ମୁଁ ମଧ୍ୟ ମନୋଜଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସୌଜନ୍ୟ ମନୋଜାୟନ। ପ୍ରକାଶକ ମନୋଜ ଦାସ ଅଭିନନ୍ଦନ ସମିତି, ବାଲେଶ୍ୱର।